ଆଜ୍ଞା ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବୀର କିଶୋର ରାୟ। ଆଜି ଆମେ ଗୋଟେ ଭିନ୍ନ ସ୍ୱାଦର କବିତା ଶୁଣିବା। ନିଶାକୁ ଝାଡ଼ୁ। ନିଶାକୁ ଝାଡ଼ୁ। ଏ କବିତାଟି ମୋର ସବୁ ମଦୁଆ ଭାଇ ଏବଂ ଖଇନି ଗୁଟୁକା ସଫଳ ଖାଉଥିବା ସବୁ ଭଉଣୀ ଆଉ ଭାଉଜମାନଙ୍କୁ ସମର୍ପିତ। ତାହେଲେ ଶୁଣିବା। ଝାଡ଼ୁକୁ ନିଶା। ଅଫିସରୁ ଫେରି ଦେଖିଲି ଦିନେ ପ୍ରିୟା ବସିଛନ୍ତି ବିହର୍ଷ ମନେ। ପଚାରିଲି ପ୍ରିୟ ହୋଇଛି କିସ, କାହିଁକି ବସିଛ ହୋଇ ବିମର୍ଷ? ମୁହଁ ଫଣକେଇ ଗୋଡ଼ ବାଡ଼େଇ କହିଲେ ମୋତେ ସେ ଟିକେ ଦେଢ଼େଇ। ହଇହେ ତମେ କି ଅଡ଼ୁଆ ଲୋକ, ତମ ହାତ ଧରି ମଲାନି ଭୋକ। ସକାଳୁ ବସିଛି ପାଟି ମେଲେଇ, ତୁଳସୀ ଖଇନି ସଫଳ କାହିଁ। ଢିଲ ସ୍କିମାମ ଯାଇଛି ସରି, ଫାନ ବିନା ଲାଗେ ବୋର ଭାରି। କହିଲି ପ୍ରିୟାଙ୍କୁ ଟିକେ ବୁଝେଇ, ଗୁଟୁକା ନିଶାଟା ବଡ଼ ଓହ୍ଲେଇ। କଲିଜାକୁ ତମ ଜଳେଇ ଦବ, ପ୍ରାଣ ଥାଉଁ ଥାଉଁ ଜୀବନ ନବ। କିଛି ନଥବ କଙ୍କଡ଼ା ରୋଗଟା ମାଡ଼ି ବସିବ। ଜଳି ପୋଡ଼ି ଯାହା ହୀନସ୍ତା ହବ। ମୁହଁ ଖେଙ୍କେଡ଼େଇ କହିଲେ ପ୍ରିୟା, ଜାଣିଛି ମୁଁ ତମେ ଘୋଡ଼ା ମଦୁଆ। ମାଲ ପିଇ ଦେଇ ରାସ୍ତାରେ ଗଡ଼, କେତେ ଥର ପରା ଖାଇଛ ମାଡ଼। ଇଜ୍ଜତ ଧୋଇକି ପୋଡ଼ି ଖାଇଛ, ମିଛ କହି ପରା ଧରା ପଡ଼ିଛ। ବଜାର ସଉଦା ଆଣିବ ବୋଲି ପିଇ ଦେଇ ଆସ ପେଟେ ମହୁଲି। ଛଲାକୁତି ତମ ମୁହଁର ମୁତେ, ଲାଜ ନାହିଁ ବାଣୀ ଶୁଣାଅ ମୋତେ। ଶୁଣୁଛି ମଦଟା ବଡ଼ ବେହିଆ ନିଶା, ଖାଇଛି ଯିଏ ତା ଉଡ଼ିଛି ହଂସା। ସ୍ତ୍ରୀ ପିଲା ଛୁଆ ଯାଏ ସେ ଭୁଲି, ସଂସାର ତାର ଯାଏ ଉଜୁଡ଼ି। ଅକାଳ ବାର୍ଦ୍ଧକ୍ୟ ଆସଇ ଧାଇଁ, ସଜବାଜ ହୁଏ ମରଣ ପାଇଁ। ପ୍ରିୟା କଥା ଶୁଣି ବୁଡ଼ିଲା ଚେତା, ଭାବିଲି କହୁଛି ଠିକ୍ କଥା। ମଦ ଗଞ୍ଜେଇ ବା ଗୁଟୁକା ହଉ, ପାନ ପୁଡ଼ିଆ ବା ଯେ ଯାହା ଖାଉ। ବଦଭ୍ୟାସ ସବୁ ଭାରି ଖରାପ, ନୀତି ଖୋଜୁଥାଏ ନୂଆ ଗରାକ। କହିଲେ ପ୍ରିୟେ, ତୁମଠୁ ବଢ଼ିଆ ସ୍ତ୍ରୀଟି କିଏ, ମଦୁଆ ମରଦ ବୁଝାଏ ଯିଏ। କହିବି ପଦିଏ ରଖିବ ସଖୀ, ମଦ ପାନ ନିଶା ଛାଡ଼ିଦବା କି। ତମ ଧିଅ ଛୁଇଁ କହୁଛି ମୁହିଁ, ଆଜିଠାରୁ ମଦ ପିଇବି ନାହିଁ।
ମୁରୁକି ମୁରୁକି ହସି କହିଲେ ପ୍ରିୟ, କହିଲେ ତୁମଠୁ ଭଲ ବା କିଏ? କହିଲେ ତୁମଠୁ ଭଲ ବା କିଏ? ଛାଡ଼ିଲି ସଫଳ ଖଇନି ନିଶା, ଛାଡ଼ିଲି ସଫଳ ଖଇନି ନିଶା, ଖାଇଲେ କହିବ ଖାଉଛି ବିଷ୍ଠା। ମଦ ଗୁଟୁକାକୁ ଦୂରୁ ଜୁହାର, ଦେବି ଏବେ ତାଙ୍କୁ ଝାଡ଼ୁ ପାହାର। ମଦ ବଦଳରେ ପିଇବା କ୍ଷୀର, ହସିବ ଆମର ସୁନା ସଂସାର। ରୋଗ ଶୋକ ଦୁଃଖ ରହିବ ନାହିଁ, ରୋଗ ଶୋକ ଦୁଃଖ ରହିବ ନାହିଁ, ପଇସା ସଞ୍ଚିବା ପିଲାଙ୍କ ପାଇଁ, ପଇସା ସଞ୍ଚିବା ପିଲାଙ୍କ ପାଇଁ, ଆସ ଆଜିଠାରୁ ମଦ ଦବା ଉଭେଇ।